ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ କିଲୋଗ୍ରାମ କ'ଣ ଏବଂ କିଲୋଗ୍ରାମର ବ୍ୟବହାର କ'ଣ ପାଇଁ କରିବା ଏହି ବିଷୟରେ ଜାଣିବା। ଚନ୍ଦା ଏବଂ ଅପୁ ବନ୍ନିର ପରିବା ଷ୍ଟଲରୁ ପରିବା ନେବାକୁ ଆସିଛନ୍ତି। ଚନ୍ଦା ବନ୍ନିଠାରୁ ଚାରୋଟି ସେଉ କିଣିଲା। ବନ୍ନି ପାଖରେ ଏକ ଛୋଟ ପଥର ଗଦା ରହିଛି। ସେ ପ୍ରଥମେ ତରାଜୁର ଗୋଟିଏ ପଟେ ଚନ୍ଦାର ଚାରୋଟି ସେଉ ରଖିଲା ଏବଂ ସେ ତରାଜୁର ଅନ୍ୟ ପାଖେ ଗୋଟିଏ ଗୋଟିଏ କରି ପଥର ରଖିବା ଆରମ୍ଭ କଲା। ତରାଜୁର ଦୁଇ ପାଖ ସମାନ ସ୍ତରକୁ ଆସିବା ପର୍ଯ୍ୟନ୍ତ ବନ୍ନି ପଥର ରଖି ଚାଲିଲା। ବନ୍ନି ଯେତେବେଳେ ପଥରଗୁଡ଼ିକୁ ଗଣିଲା, ସେ ଜାଣିଲା ଯେ ଚନ୍ଦାର ଚାରୋଟି ସେଓ ପଚିଶଟି ପଥରର ଓଜନ ସହ ସମାନ। ଏବେ ଅପୁ ମଧ୍ୟ ଚାରୋଟି ସେଓ ଆଣିଲା। ପୁଣି ଥରେ ବନ୍ନି ତରାଜୁର ଗୋଟିଏ ପଟେ ଚାରୋଟି ସେଓ ରଖିଲା ଏବଂ ଅନ୍ୟ ପାଖେ ଗୋଟିଏ ଗୋଟିଏ କରି ପଥର ରଖିବା ଆରମ୍ଭ କଲା। ଯେତେବେଳେ ତରାଜୁର ଦୁଇ ପାଖ ସମାନ ସ୍ତରକୁ ଆସିଲେ, ସେତେବେଳେ ତରାଜୁରେ ପଇଁତିରିଶଟି ପଥର ଥିଲା। ଅପୁ ଏବଂ ଚନ୍ଦା ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏପରି କିପରି ହେଲା। ଦୁଇଜଣ ଚାରୋଟି ଲେଖାଏଁ ସେଉ କିଣିଥିଲେ, ହେଲେ ଚନ୍ଦାର ଚାରୋଟି ସେଓର ଓଜନ ପଚିଶଟି ପଥରର ଓଜନ ସହ ସମାନ ହେଲା, ଆଉ ଅପୁର ଚାରୋଟି ସେଓ ପଇଁତିରିଶଟି ପଥରର ଓଜନ ସହ କିପରି ସମାନ ହେଲା। ସେତେବେଳେ ଭୋଳା ସେହି ବାଟ ଦେଇ ଯାଉଥିଲା। ସେ ଅପୁ ଏବଂ ଚନ୍ଦାଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖି ତାହାର କାରଣ ପଚାରିଲା। ଯେତେବେଳେ ଅପୁ ଓ ଚନ୍ଦା ଭୋଳାକୁ ପୁରା ଘଟଣା ଜଣାଇଲେ, ଭୋଳା ସେତେବେଳେ ହସିବାକୁ ଲାଗିଲା। ଚନ୍ଦା ଓ ଅପୁ ବୁଝିପାରିଲେନି ଯେ ଭୋଳା କାହିଁକି ହସୁଛି। ଭୋଳା ଅପୁ ଦୋକାନରେ ଥିବା ପଥରଗୁଡ଼ିକୁ ଦେଖାଇ ପଚାରିଲା, ଦେଖ ଏହି ପଥର ସବୁ କ'ଣ ତମମାନଙ୍କୁ ସମାନ ଓଜନ ହୋଇଥିବା ଲାଗୁଛି। ଏବେ ଚନ୍ଦା ଏବଂ ଅପୁ କିଛି ପଥରକୁ ଧରି ଦେଖିଲେ। ସେଥିରୁ କିଛି ପଥର ଛୋଟ ଥିବାବେଳେ ଆଉ କିଛି ବହୁତ ବଡ଼ ଥିଲା। ଦୁଇଜଣ ମୁଣ୍ଡ ହଲାଇ କହିଲେ, ନା ନା। ପିଲାମାନେ, ଆମେ କ'ଣ ଏପରି ଅଲଗା ଅଲଗା ଓଜନର ପଥର ଦ୍ୱାରା କୌଣସି ବସ୍ତୁର ଓଜନ ମାପିପାରିବା? ନା, ଆଦୌ ନୁହଁ। ତାହେଲେ ଆମେ କ'ଣ କରିପାରିବା? ଭୋଳା ଅପୁ ଏବଂ ଚନ୍ଦାଙ୍କୁ ଏଇ କଥା କହି ବୁଝାଇ ଦେଲା। ସେତେବେଳେ ବନ୍ନି ଭୋଳାକୁ ପଚାରିଲା, ଯଦି ତାକୁ କୌଣସି ବସ୍ତୁର ଓଜନ ମାପିବାର ଥାଏ, ତାହେଲେ ସେ କିପରି ମାପିବ? ଭୋଳା ବନ୍ନିକୁ ବୁଝାଇଲା ଯେ ପଥର, ବଲ୍ ଆଦି ବସ୍ତୁର ଓଜନ ସବୁ ଜାଗାରେ ସମାନ ନଥାଏ। ଆମେ ଏଗୁଡ଼ିକୁ ଓଜନ ମାପିବା ପାଇଁ ବ୍ୟବହାର କରିପାରିବା ନାହିଁ। ଏଥିପାଇଁ ଆମକୁ ଏକ ଏକକର ବ୍ୟବହାର କରିବାକୁ ପଡ଼ିଥାଏ। ଆମେ କିଲୋଗ୍ରାମ ଏକକର ବ୍ୟବହାର କରିଥାଉ। କିଲୋଗ୍ରାମ ଯେକୌଣସି ବସ୍ତୁର ଓଜନ ମାପିବା ପାଇଁ ଏପରି ଏକକ ଯାହା ସବୁବେଳେ ସମାନ ରହିଥାଏ। ବନ୍ନି ଭୋଳାକୁ କହିଲା, ମୁଁ ବୁଝିଲି ଯେ ବସ୍ତୁଗୁଡ଼ିକର ଓଜନ ମାପିବା ପାଇଁ କିଲୋଗ୍ରାମ ଏକ ଏକକ, ହେଲେ ବସ୍ତୁଗୁଡ଼ିକର ଓଜନ ମାପିବାରେ କିପରି ଏହାକୁ ବ୍ୟବହାର କରାଯାଏ? ବନ୍ନି ଅପୁ ଏବଂ ଚନ୍ଦାଙ୍କୁ ସାଙ୍ଗରେ ଧରି ଭୋଳା ତାର ଦୋକାନକୁ ଆସିଲା। ସେଠାରେ ସେ ସେମାନଙ୍କୁ ଓଜନ ମାପିବାର ବଟକରା ଦେଖାଇଲା। ଏଇ ଦେଖ,
ଆମେ ଏହିପରି ବଟକରା ବ୍ୟବହାର କରି ବସ୍ତୁଗୁଡ଼ିକର ଓଜନ କିଲୋଗ୍ରାମରେ ମାପିପାରିବା। ଏହି ବଟକରାଟି ଏକ କିଲୋର, ଏହା ଦୁଇ କିଲୋ ଏବଂ ଏହା ପାଞ୍ଚ କିଲୋର ବଟକରା। ଏହାପରେ ଭୋଳା ନିଜ ଦୋକାନରେ ଥିବା ତରାଜୁରେ ପ୍ରଥମେ ଚନ୍ଦାର ଚାରୋଟି ସେଓକୁ ଓଜନ କଲା। ସେ ଗୋଟିଏ ପଟେ ଚନ୍ଦାର ଚାରୋଟି ସେଉ ଏବଂ ଅନ୍ୟପଟେ ଏକ କିଲୋଗ୍ରାମର ବଟକରା ପକାଇଲା। ହେଲେ ବର୍ତ୍ତମାନ ମଧ୍ୟ ଚନ୍ଦାର ସେଓ ଅଧିକ ଓଜନ ଥିଲା। ଏହାପରେ ସେ ଆଉ ଏକ କିଲୋର ବଟକରା ପକାଇଲା। ବର୍ତ୍ତମାନ ତରାଜୁର ଉଭୟ ପାର୍ଶ୍ୱ ସମାନ ହେଇଗଲା। ଭୋଳା କହିଲା ଯେ ଚନ୍ଦାର ଚାରୋଟି ସେଓର ଓଜନ ଏକ କିଲୋ ଆଉ ଏକ କିଲୋ ମିଶି ଦୁଇ କିଲୋଗ୍ରାମ। ଏବେ ସେ ଅପୁର ଚାରୋଟି ସେଓକୁ ଓଜନ କଲା ଆଉ ଦେଖିଲା ଯେ ଅପୁର ଚାରୋଟି ସେଓ ଦୁଇ କିଲୋ ସହ ସମାନ। ଏହା ଦେଖି ବନ୍ନୀ ନିଜ ଭୁଲ ବୁଝିପାରିଲା। ସେ ଭୋଳାକୁ କହିଲା ଯେ ସେ ଏବେଠାରୁ